କେନ୍ଦ୍ର ଦକ୍ଷତା ବିକାଶ ଓ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଅର୍ଗସର ଶିକ୍ଷା କନକ୍ଲେଭ ଅର୍ଗସ ଏଜୁକେସନ ନେକ୍ସଟ 2022ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଆଜି ଭୁବନେଶ୍ୱରର ଏକ ହୋଟେଲରେ ଏହି କନକ୍ଲେଭ ଆୟୋଜିତ ହେଉଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ବ୍ୟତୀତ ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି ଭୁବନେଶ୍ୱରର କୁଳପତି ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଓ ନ୍ୟାସନାଲ କାଉନସିଲ ଫର ଭୋକେସନାଲ ଏଜୁକେସନ ଆଣ୍ଡ ଟ୍ରେନିଂ ବା ଏନ୍ସିଭିଟିର ଚେୟାରମ୍ୟାନ୍ ଡକ୍ଟର ନିର୍ମଳ ସିଂ କାଲସି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ। ଅନ୍ୟାନ୍ୟ ବକ୍ତାଙ୍କ ମଧ୍ୟରେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ବାରିପଦାର କୁଳପତି ପ୍ରଫେସର କିଶୋର କୁମାର ବସା, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଜାତୀୟ ଦକ୍ଷତା ବିକାଶ ନିଗମ ସିଓ ବେଦମଣି ତିୱାରୀ, ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ, ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରୋ ଚାନ୍ସେଲର ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଇନଷ୍ଟିଚ୍ୟୁଟ୍ ଫର ରୁରାଲ ମ୍ୟାନେଜମେଣ୍ଟ ଆନୋନ୍ ନିର୍ଦ୍ଦେଶକ ଡକ୍ଟର ଉମାକାନ୍ତ ଦାସ, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପ୍ରିନ୍ସିପାଲ ପ୍ରଫେସର ପ୍ରକାଶ ଚନ୍ଦ୍ର ଅଗ୍ରୱାଲ, ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଭୁବନେଶ୍ୱରର ସଦସ୍ୟ ତଥା ସମ୍ପାଦକ ସୁବ୍ରତ କୁମାର ପୃଷ୍ଟି ମଧ୍ୟ ଯୋଗଦେବେ। କରୋନା ପରର ଶୈକ୍ଷିକ ବାତାବରଣ, ଜ୍ଞାନ ପର୍ଯ୍ୟବେସିତ ଅର୍ଥନୀତିକୁ ନେଇ ଶିକ୍ଷା କ୍ଷେତ୍ରର ପୁନର୍ବିନ୍ୟାସ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଶିକ୍ଷା ଓ ଦକ୍ଷତାର ଆବଶ୍ୟକତା ପ୍ରଭୃତି ବିଷୟରେ ଏହି ଦିନିକିଆ କନକ୍ଲେଭରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।